କେନ୍ଦ୍ରାପଡ଼ା ସହର କଥା କହିବା କିମ୍ବା ଗ୍ରାମାଞ୍ଚଳ, ତେବେ ଆମେ ରହିଛୁ ମାର୍ଶାଘାଇ ଅଞ୍ଚଳ, ଯେଉଁଠି ମାର୍ଶାଘାଇ ଗ୍ରାମାଞ୍ଚଳ ଅଞ୍ଚଳ ରହିଛି। 11ଟି ମଣ୍ଡପରେ ମା ଧନଲକ୍ଷ୍ମୀଙ୍କର ପୂଜା ପାଉଛି, ତେବେ ଅନେକ ପ୍ରକାର ଯେଉଁ ମୂର୍ତ୍ତି ରହିଛନ୍ତି, ତେବେ କହିବା ଯଦି ମହାବୀର ହନୁମାନଙ୍କର ଯେଉଁ ସର୍ବଜନୀନ ପୂଜା କମିଟି ରହିଛି, ତ ଆପଣ ଦେଖିପାରୁଥିବେ କିଭଳି ଭାବେ ମହାବୀର ହନୁମାନଙ୍କର ଯେଉଁ ମୂର୍ତ୍ତି ରହିଛି, ଆପଣ ଗୋଟେ ପ୍ରକାର ସୁସଜ୍ଜିତ ରହିଛନ୍ତି, କାହିଁକି ପ୍ରକାର କିଭଳି ଭାବରେ ସ୍ୱର୍ଣ୍ଣ ଅଳଙ୍କାରରେ ସୁସଜ୍ଜିତ ହୋଇଛନ୍ତି, ଗୋଟେ ଖୁସିର ବାତାବରଣ କରାଯାଉଛି, ଏବଂ ଯେଉଁ ଭକ୍ତମାନେ ଅଛନ୍ତି ସେମାନେ ପୁରା ମନମୁଗ୍ଧ ହେଉଛନ୍ତି ଏବଂ ଆଶୀର୍ବାଦ ଭିକ୍ଷା କରୁଛନ୍ତି। ଆମ ସହିତ କିଛି ଭକ୍ତ ବୁଲିଲେ କ'ଣ କ'ଣ ଦେଖିବେ ସେ ଆଜି ଯେଉଁ ମାର୍ଶାଘାରେ ଯେଉଁ ମଣ୍ଡପ ସବୁ ହେଉଛି ବଢ଼ିଆ ସୁସଜ୍ଜିତ ହୋଇଛି, ଏବଂ 5-7ଟା ଖଣ୍ଡେ ମଣ୍ଡପ ପ୍ରାୟ ହୋଇଛି, ଆମେ ତ ବୁଝିସାରିଲୁଣୁ। ଆଜି ଯେଉଁ ମଣ୍ଡପ ବହୁତ ସୁସଜ୍ଜିତ, ଲୋକ ବର୍ତ୍ତମାନ ବହୁ ପୁରା ଜାମ୍, ବହୁତ ଲୋକ ହୋଇଛନ୍ତି ଏବଂ ସୁନ୍ଦର ହୋଇଛି। ଏବଂ ଆଜି ଆଜି ଯେଉଁ କାର୍ଯ୍ୟକ୍ରମ ସବୁ ମାନେ ମାର୍ଶାଘାଇ ବଜାରରେ ହୋଇଛି, ପୁରା ଗହଳି ଚଳି ଲାଗି ରହିଛି, ତେଣୁ ତା ପାଇଁ ଯେଉଁ ପ୍ରଶାସନ ମଧ୍ୟ ସକ୍ରିୟ ଅଛି, ଯାହା ହେଉ ଏତିକି କାର୍ଯ୍ୟକ୍ରମ ସୁଚାରୁ ରୂପେ ପରିଚାଳିତ ହେଉଛି। ମାଧୁରୀ, ଆମେ ସିଧାସଳଖ ମୁଖ୍ୟ ପୂଜକଙ୍କ ପାଖକୁ ଯିବା, ତାଙ୍କ ପ୍ରତିକ୍ରିୟା ନେବା, କାହିଁକିନା ଆଜି ରହିଛି 6 ଦିନର ପୂଜା ଅର୍ଚ୍ଚନା, ତେବେ ଏହି ପରିପ୍ରେକ୍ଷୀରେ ପୁରା ମାହୋଲ ରହିଛି, ମାର୍ଶାଘାଇର ପୁରା ମାହୋଲ ସରଗରମ ରହିଛି। ଆଜ୍ଞା, କ'ଣ ରହିଛି ଏହି ପୂଜା ମଣ୍ଡପର ମହାତ୍ମ? ଜୟ ଶ୍ରୀରାମ, ଜୟ ମହାବୀର, ଭକ୍ତରାଜ ହନୁମାନ, ସମସ୍ତ ଯଜମାନ ସମସ୍ତ ଭକ୍ତମାନଙ୍କର ମଙ୍ଗଳ ବିଧାନ କରିବେ। ଇଏ ପୂଜା ମଣ୍ଡପର ବିଶେଷତଃ କାରଣ ହେଲା ମହାବୀର, ସବୁ ମଣ୍ଡପରେ ଦେଖିବେ ଗଜଲକ୍ଷ୍ମୀ ମହାପ୍ରଭୁ ମହାଲକ୍ଷ୍ମୀ ପୂଜା ପାଉଛନ୍ତି, କିନ୍ତୁ ଏଠି ମହାବୀର ଭକ୍ତରାଜ ହନୁମାନ ହିଁ ପୂଜା ପାଉଛନ୍ତି। ଏଠିକାର କାରଣ ଇଏ ହେଉଛି ନୂତନ ଭାବେ ଗଢ଼ି ଉଠିଥିବା ଶ୍ରୀରାମ ଭକ୍ତମାନଙ୍କ ଭକ୍ତବୃନ୍ଦମାନଙ୍କର ଇଏ ହେଉଛି ରାମ ଅନୁଷ୍ଠାନ, ତେଣୁ ଏଠି ମହାବୀରଙ୍କୁ ସ୍ଥାପନ କରାଯାଇ ଅର୍ଚ୍ଚନା ସକାଳେ ପଞ୍ଚକର୍ମ ସହିତ ଷୋଡ଼ଶୋପଚାର ପୂଜା କରାଯାଏ, ଗାଧୁଆ ବେଳେ ଅର୍ଣ୍ଣ ଧୂପ ଲାଗି ହୁଏ, ସନ୍ଧ୍ୟାବେଳେ ସନ୍ଧ୍ୟା ଆଳତୀ ସହିତ ରାତିକି ହୋମ ଆହୁତିମାନ ନିହାତି। ଏଠି ମଧ୍ୟ ମାଙ୍କର ଅନେକ ନୀତିକାନ୍ତି ରହିଛି ଏବଂ ନୀତିକାନ୍ତି ଅନୁଯାୟୀ ମଧ୍ୟ ଏଠାରେ ପୂଜା ଅର୍ଚ୍ଚନା କରାଯାଇଛି। ବୁଧବୁଧରେ ପାତ ମାର୍ଶାଘାଇର ଆମ ରିପୋର୍ଟର ପ୍ରଭାତ ଆମ ସହିତ ଯୋଡ଼ି ରହିଥିଲେ। ମନରେ କୋହ ଓ କ୍ରୋଧ, କାହାକୁ ପଚାରିବେ ପ୍ରଶ୍ନ, କିଏ ଦେବ ଉତ୍ତର, ଆପଣଙ୍କ ପ୍ରଶ୍ନର ବେସାଲିସ ମଞ୍ଚ, ପ୍ରଶ୍ନକାଳ ସୋମବାରରୁ ଶୁକ୍ରବାର ରାତି 8:30। ଜୟ ଜଗନ୍ନାଥ। ଚକାଖି ସବୁ ଦେଖୁଛି, ଆମେ ଲଢ଼ିବୁ ସାଧାରଣ ଓଡ଼ିଆଙ୍କ ନ୍ୟାୟର ଲଢ଼େଇ, କିଏ ବି ଆମର ଗୁଆ ଦିଆ ବନ୍ଧୁ ନୁହନ୍ତି, କିଏ ବି ପାଟିରେ ତୁଣ୍ଡି ଦେଇ ବସୁ, କିନ୍ତୁ ଆମେ କହିବୁ ରୋକ୍ ଠୋକ୍।